ଅସମ୍ଭାଳ ଓ ଅନିୟନ୍ତ୍ରିତ ଭାବେ ଲୁହ ଢାଳି ଚାଲୁଥିଲା ସବିତା। ମା ଯେତେ ବୁଝେଇଲେ ବି, ଯେତେ ସାନ୍ତ୍ୱନା ଦେଲେ ବି ବୁଝୁନଥିଲା କିଛି ସେଦିନ ସିଏ। ଗୋଟେ ଜିଦ୍ ତାର, ଅନ୍ୟ ସାଙ୍ଗ ଝିଅଙ୍କ ପରି ସୁନ୍ଦର ଶଙ୍ଖା ପିନ୍ଧିବି। ଗାଁକୁ ଶଙ୍ଖା ବିକ୍ରି ଆସିଛି, ସବୁ ସାଙ୍ଗମାନେ ତାର ଶଙ୍ଖା କିଣୁଛନ୍ତି। ଜିଦ୍ ଧରିଛି ସବିତା, ତା ମାଆକୁ କହୁଛି ଶଙ୍ଖା ଆଣିବ ବୋଲି। ଚମକି ପଡୁଛନ୍ତି ସବିତାର ମା ରୁନୁ, ଯାହା ପାଇଁ ସିଏ ନୂଆ ଶଙ୍ଖା ପିନ୍ଧି ପାରୁନାହାନ୍ତି। ଶଙ୍ଖା ଭାଙ୍ଗିଗଲେ ଅନ୍ୟମାନଙ୍କ ପାଖରୁ ପୁରୁଣା ଶଙ୍ଖା ଆଣି ପିନ୍ଧୁଛନ୍ତି। ସେ ଆଜି ଜିଦ୍ ଧରିଛି ନୂଆ ଶଙ୍ଖା ପିନ୍ଧିବ ବୋଲି। ସବିତା ଆଉ ତା ମା, ଏଇ ଦୁଇ ଜଣ ପ୍ରାୟତଃ ରହୁଥିଲେ ଗାଁର ଶେଷ ଆଡ଼କୁ ଥିବା ସେଇ ଛୋଟିଆ ଘରଟାରେ। ବାପା ଚାକିରି କରୁଥିଲେ ଦୂର ସହରରେ ଏକ କାରଖାନାରେ, ଆସିପାରୁନଥିଲେ ବେଶୀ। ଘର ସଂସାର କ'ଣ ଜାଣିବା ପୂର୍ବରୁ ସବିତାର ହୋଇଯାଇଥିଲା ବାହାଘର। ସେ ଯାହା ହେଉ, ନାମକୁ ମାତ୍ର ବାହାଘରଟି ସମ୍ପନ୍ନ ହୋଇଯିବା ପରେ ବରଘରର ଏରୁଡ଼ି ବନ୍ଧ ଡେଇଁ ନଥିବା ସବିତାର ସ୍ୱାମୀର ହୋଇଯାଇଥିଲା ଅକାଳ ମୃତ୍ୟୁ। ବିବେଚିତା ହୋଇଥିଲା ସେ ବିଧବା ଭାବରେ, ଆଉ ହରାଇଥିଲା ସେ ସବୁଦିନ ପାଇଁ ଶଙ୍ଖା ପିନ୍ଧିବାର ମମତା। ବୁଝିପାରୁନଥିଲା, କାନ୍ଦୁଥିଲା, ଅଳି କରୁଥିଲା, ଅଝଟ କରୁଥିଲା ଅବୁଝା ସବିତା। ବୁଝାଇ ପାରୁନଥିଲା ତାର ମା। କାନ୍ଦୁଥିଲେ ଖାଲି କଇଁ କଇଁ, ବଲ ବଲ କରି ଚାହୁଁଥିଲେ ସେ ତା ମାକୁ। ସବିତା ଉପରେ ଅଙ୍କିତ ହୋଇଥିବା ସେଇ ନିଷ୍ଠୁର ପରମ୍ପରା, ନିଷ୍ଠୁର ସ୍ୱାକ୍ଷର। ଶଙ୍ଖା ପିନ୍ଧି ପାରିବନି ସେ ଜୀବନ ସାରା। ବାହାଘର କ'ଣ କେମିତି ଜାଣିନଥିଲେ ବି, ବୁଝି ନଥିଲେ ବି ହୋଇଯାଇଥିଲା ତାର ବାହାଘର। ସ୍ୱାମୀ କ'ଣ ବୁଝି ନଥିଲେ ବି ସେ ହୋଇଯାଇଥିଲେ ବିନ୍ଧ୍ୟା। ବ୍ରାହ୍ମଣ ଘରର ଝିଅ ସେ, କେତେ ନିୟମ କାନୁନ, ଆମିଷ ନ ଖାଇଲା ନାହିଁ, ପୂଜା ପାଠ କେତେ ସବୁ କରିଛି ସେ। ମା ଏମିତି କାହିଁକି କହୁଛି? ସୁଖ କ'ଣ ଜାଣିବା ପୂର୍ବରୁ ହୋଇଯାଇଥିଲା ସେ ଦୁଃଖିନୀ। ମା ଉପରେ ମନେ ମନେ ରାଗି ଯାଉଥିଲା ସେ। ନୂଆ ଶଙ୍ଖା ଯୋଡ଼ିଏ କିଣି ଦେଉନି ମା ତାର। ତା ଅବୋଧ ଅଝଟ ମନ ମସ୍ତିଷ୍କ ବୁଝୁ ନଥିଲା କିଛି ଏସବୁ। ବଡ଼ କରୁଣ ଆଉ ମର୍ମସ୍ପର୍ଶୀ ଥିଲା ତେଣୁ ସେ ଗାଁର ଶେଷ ଭାଗର ସେଇ ଛୋଟିଆ ଘରଟାର ଦୃଶ୍ୟ। ସବିତା ନିଜ ମନରେ ଅଟକ ରହି କାନ୍ଦୁଥିଲା କଇଁ କଇଁ। ମା ବି କାନ୍ଦୁଥିଲେ କଇଁ କଇଁ ଏପରି ପରିସ୍ଥିତି ଦେଖି। ମା ଓ ଝିଅ ଦୁଇ ଦୁଇ ଜଣଙ୍କର ଚାରି ଚାରିଟି ଆଖିରୁ ଛୁଟି ଯାଉଥିଲା ଲୁହର ବନ୍ୟା। ଭାବୁଥିଲେ ସବିତାର ମା, କେବେ ଯିବ ସତେ ଏ ମାଟିରୁ ଏ ନିଷ୍ଠୁର, ନିର୍ମମ, ବିଚିତ୍ର, ବିକଟ ପରମ୍ପରା? କାହାରି ପାଖରେ ନଥିଲା ସେଦିନ ଏ କରୁଣ କାହାଣୀର କଠୋର ପ୍ରଶ୍ନର ଉତ୍ତର।